মাংসা খাওয়াতে তো দেবো না, আর পাগল করে দেবো না। ଅଭିଜିତ ଆଉ ଆରିଆ ସାର୍, ଯେ ଆରିଆ ମାନେ ତାଙ୍କର ଯୋଉ ଅଫିସଟା କରିଛନ୍ତି ତାଙ୍କ ସାଙ୍ଗରେ ଆମେ ବହୁତ କ୍ଲୋଜଲି ଆସୋସିଏଟ୍, ଆଉ ସେମାନଙ୍କର ଗୋଟେ ନୂଆ ଚିନ୍ତାଧାରା ନେଇକି ଆଜିକାଲି ୟଙ୍ଗର ଜେନେରେସନକୁ ଇଏ କରିବା ପାଇଁ ସେମାନେ ଯୋଉ ଏଇଠି ଆମର ଭୁବନେଶ୍ୱରରେ ଗୋଟେ ଖୋଲିଛନ୍ତି ଏଇଟା ତାଙ୍କର ଅଫିସଟା। ତ ଯୁବବର୍ଗକୁ ଆଜିକାଲି ମାନେ ନୂଆ ଯୋଉ ଏଗୁଡ଼ାକ ସେମାନେ ଇଏ କରୁଛନ୍ତି, ୟୁଜ୍ କରୁଛନ୍ତି ନୂଆ ଟେକ୍ନିକ୍, ନୂଆ ଇଏ ଆର୍କିଟେକ୍ଚର ଯୋଉଗୁଡ଼ାକ, ଯେହେତୁ ସେମାନେ ୟଙ୍ଗ ଅଛନ୍ତି ତେଣୁ ସେମାନେ ସେଇଟାକୁ ୟଙ୍ଗର ଜେନେରେସନକୁ ବହୁତ ବେଶୀ ଆଟ୍ରାକ୍ଟେଡ୍ କରିପାରିବେ, ସେଟା ମୋ ବିଶ୍ୱାସ। ଆଉ ମେନ୍ ଜିନିଷ ହେଉଛି ଆମର ଓଡ଼ିଶାରେ ଓଡ଼ିଆଙ୍କୁ ଏମାନେ ଆଗକୁ ବଢ଼ିବାକୁ ଦେବେ, ଆଉ ସେମାନଙ୍କୁ ମୋର ବହୁତ ବ୍ଲେସିଂସ, ବେଷ୍ଟ ୱିଶେସ୍, ବହୁତ ସେମାନେ ଉନ୍ନତି କରିବେ। ଆରିଓ ଡିଜାଇନ୍ ଷ୍ଟୁଡିଓ ଆଜି ଉଦ୍ଘାଟନ ହେଲା, ବେଷ୍ଟ ଆର୍କିଟେକ୍ଚର ହାଇଦ୍ରାବାଦରେ ବହୁତ ଦିନ ଚାକିରି କରି ସ୍ୱାମୀ ସ୍ତ୍ରୀ ଏକ୍ସପିରିଏନ୍ସ ଧରି ଆଜି ଗୋଟେ ମଡର୍ନ ଅଫିସ ଏଠି ଖୋଲିଛନ୍ତି। ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର କରିବା ପାଇଁ, ସୁନ୍ଦର ବିଲ୍ଡିଂ କରିବା ପାଇଁ, ସୁନ୍ଦର ଗାର୍ଡେନ୍ କରିବା ପାଇଁ, ସୁନ୍ଦର ରାସ୍ତା କରିବା ପାଇଁ ସେ ଯୋଉ ସ୍ୱପ୍ନ ଦେଖି ଆଜି ଉଦ୍ଘାଟନ କଲେ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, ମା ଦୁର୍ଗା, ଗଣେଶ, ସରସ୍ୱତୀ, କାର୍ତ୍ତିକ ସାହାଯ୍ୟ କରିବେ, ସୁନାମ ଅର୍ଜନ କରିବେ, ବଢ଼ିଆ ଡେଭଲପ୍ କରିବେ। ଭୁବନେଶ୍ୱର ସହରକୁ ଆସନ୍ତୁ, ସମସ୍ତେ ମିଳିମିଶି ସୁନ୍ଦର ସହର କରିବା, ମାଡ଼ି ଚାଲ।